ମାଆଙ୍କ ମନ୍ଦିର ବେଢ଼ାରେ ଏକ କାଷ୍ଠ ନିର୍ମିତ ବ୍ୟାଘ୍ର ମାଆଙ୍କ ଅପେକ୍ଷାରେ। ଅନେକ ବିଶେଷ ପୂଜା ପର୍ବାଣି ତିଥିରେ ମାଆ ଏଇ ବାଘପିଠିରେ ବସି ବେଢ଼ା ପରିକ୍ରମା କରନ୍ତି। ଏଠି ଦୀପ କହେ, ମୁଁ ଧନ୍ୟ ମୋ ମାଆଙ୍କ ପାଖରେ ଜଳୁଛି। ଏଠି ଫୁଲ କହେ, ମୁଁ ଧନ୍ୟ ମୋ ମାଆଙ୍କ ଦେହରେ ବାସି ହେଉଛି। ଏଠି କାଠର ବାଘ କହେ, ମୁଁ ଧନ୍ୟ ମୋ ମାଆଙ୍କୁ କାନ୍ଧରେ ବୋହୁଛି। ଜୀବନ ଯନ୍ତ୍ରଣାରେ ବିତସ୍ଫୁରୁ ହୋଇଗଲେ ମଣିଷ ହରିନାମକୁ ଆଶ୍ରା କରେ। ଆହୁରି ବି କର୍ମମୟ ଜୀବନରେ କେତେବେଳେ ଟିକିଏ ଫୁର୍ସତ ମିଳିଗଲେ ଏଠାକାର କଳାକାରଟିଏ କହେ, ମୁଁ ଯାଏ ଟିକିଏ ମାଆଙ୍କ ପାଖରେ ରାମନାମ ଧରେ, ହରିନାମ ଧରେ। ମାଆଙ୍କ ଏ ପୀଠରେ ନାମ ଧରିବାର ଏକ ସ୍ୱତନ୍ତ୍ରତା ଥାଏ, ଗୋଟିଏ ଅଲଗା ରକମର ଅନୁଭବ ଥାଏ। ମା ପ୍ରତ୍ୟକ୍ଷା ଡାକିଲେ ଜବାବ ଦିଅନ୍ତି। ଇଏ ଏକ ବିଚିତ୍ର ସ୍ଥାନ। ଏଠି ମନ୍ଦିର ଭିତରେ ମା ପୂଜା ପାଉଛନ୍ତି, ପୁଣି ମୁଖ୍ୟ ମନ୍ଦିର ବାହାରେ ମାଙ୍କ ପିତଳ ପ୍ରତିମା ଦୁଇଟି ପୂଜା ପାଉଛନ୍ତି। ପୂଜକଟିଏ ଏଠି ଭକ୍ତ ନାଁରେ ନଡ଼ିଆଟିଏ ବାଡ଼େଇଦେଲେ ଭକ୍ତର ସବୁ ମନସ୍କାମନା ପୂରଣ ହୁଏ ବୋଲି
ଜନଶ୍ରୁତିରେ ଶୁଣିବାକୁ ମିଳିଥାଏ। ମା ତାରା ତାରିଣୀ ତା କରୁଣାର ଅନ୍ତ ନାହିଁ, ଆଶିଷ ବାଣ୍ଟିବାରେ ସିଏ ଉଣା କରେନି। ସିଏ ମା, ସିଏ ଜଗତ ଜନନୀ, ସିଏ ସକଳ ଦୁଃଖ ହାରିଣୀ, ସିଏ ମା ତାରା ତାରିଣୀ। तारा तारिणी से आस्थार ठाकुराणी, से कोटि विश्वास प्रतीक, से विश्वास को नहीं भक्त टी आसे माँ को स्मरे, ता मुखर स्वतः उच्चारित हुए माँ माँ तारा तारिणी। Associate sponsor Siksha O Anushandan 25 years of excellence Hariplast SDPE and PVC pipes and fittings the right place for healthcare Sparsh Hospital